ସୁନା ରୂପା ଦରରେ ବଡ଼ ବୃଦ୍ଧି। ଗୋଟେ ଦିନରେ 8,000 କିଣିବା ପଛ ଭାବିବାକୁ ଲାଗୁଛି ଡର। 2025 ଶେଷ ହେବାକୁ ଯାଉଛି, କିନ୍ତୁ ସୁନା ଏବଂ ରୂପାର ଚମକ କମିବାର କୌଣସି ନାଁ ଧରୁନାହିଁ। ବର୍ଷର ଶେଷ ଦିନଗୁଡ଼ିକରେ ସୁନା ଏବଂ ରୂପା ଉଭୟର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଡିସେମ୍ବର 26 ତାରିଖ ସକାଳେ ସାରା ଦେଶରେ ସୁନା ବଜାରରେ ସୁନାର ମୂଲ୍ୟ ନୂତନ ଇତିହାସ ସୃଷ୍ଟି କରିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,39,410 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1,37,810 ଟଙ୍କା ଛୁଇଁଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 1,39,260ରେ ବିକ୍ରି ହେଉଥିବା ବେଳେ 1,37,660ରେ ବିକ୍ରି ହେଉଛି। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ମୂଲ୍ୟ ପୁଣି ଥରେ ସୁନାକୁ ଏକ ଦୃଢ଼ ନିବେଶ ବିକଳ୍ପ ଭାବରେ ପ୍ରତିଷ୍ଠିତ କରିଛି। ସୁନା ମୂଲ୍ୟ ବୃଦ୍ଧିରେ ଆନ୍ତର୍ଜାତିକ ବଜାର ଏବଂ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବିଶ୍ୱ ବଜାରରେ ସୁନାର ସ୍ପଟ୍ ମୂଲ୍ୟ ପ୍ରତି ଆଉନ୍ସ $4,52,596ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନାର ପ୍ରାୟ 73.7% ବୃଦ୍ଧି ପାଇଛି। ପ୍ରମୁଖ ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସଚ୍ସ ଆକଳନ କରିଛି ଯେ ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ସୁନା ପ୍ରତି ଆଉନ୍ସ $4,900ରେ ପହଞ୍ଚିପାରେ। ବ୍ୟାଙ୍କ କହିଛି ଯେ ବିଶ୍ୱରେ ଅନେକ କେନ୍ଦ୍ରୀୟ ବ୍ୟାଙ୍କ ନିରନ୍ତର ସୁନା କ୍ରୟ କରୁଛନ୍ତି, ଯାହା ଭବିଷ୍ୟତରେ ମଧ୍ୟ ମୂଲ୍ୟକୁ ସମର୍ଥନ ଯୋଗାଇବ। ପୋଷ୍ଟ ଅଫିସରେ ଏହି ସ୍କିମ୍ କରନ୍ତୁ ନିବେଶ, ମିଳିବ 17 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି? ଆଜିର ଦୁନିଆରେ ସମସ୍ତେ ଏକ ସୁରକ୍ଷିତ ଭବିଷ୍ୟତ ଚାହାନ୍ତି। ଯଦି ଆପଣ ଧୀରେ ଧୀରେ ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଯୋଜନାଗୁଡ଼ିକ ଏକ ନିର୍ଭରଯୋଗ୍ୟ ବିକଳ୍ପ ହୋଇପାରେ। ଏଗୁଡ଼ିକ ସରକାର ଦ୍ୱାରା ଗ୍ୟାରେଣ୍ଟିଯୁକ୍ତ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ। ଏପରି ଏକ ଲୋକପ୍ରିୟ ଯୋଜନା ହେଉଛି ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ (ଆର୍.ଡି.) ଯୋଜନା। ପୋଷ୍ଟ ଅଫିସର ଆର୍.ଡି.ର ପ୍ରମୁଖ ସୁବିଧା ହେଉଛି ଆପଣ ବହୁତ କମ୍ ପରିମାଣରେ ନିବେଶ ଆରମ୍ଭ କରିପାରିବେ। ସାଧାରଣ ବ୍ୟକ୍ତିଙ୍କ ବଜେଟକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି ଏହି ଯୋଜନା ସେମାନଙ୍କ ପାଇଁ ଆଦର୍ଶ, ଯେଉଁମାନେ ଦୈନିକ ସଞ୍ଚୟ ମାଧ୍ୟମରେ ଧୀରେ ଧୀରେ ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହାନ୍ତି। ଏହା ବର୍ତ୍ତମାନ ବାର୍ଷିକ 6.70% ସୁଧ ହାର ପ୍ରଦାନ କରେ, ଯାହାକି ତ୍ରୈମାସିକ ଭାବରେ ବୃଦ୍ଧି ପାଏ। ଏହା ସରକାରୀ ଯୋଜନା ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଯୋଜନା ପ୍ରାୟ ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ ଉପଲବ୍ଧ। ଚାକିରି କରୁଥିବା ବ୍ୟବସାୟୀ କିମ୍ବା ଛାତ୍ର ଯେକୌଣସି ବ୍ୟକ୍ତି ଏହି ଆକାଉଣ୍ଟ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ନାମରେ ମଧ୍ୟ ଆର୍.ଡି. ଖୋଲାଯାଇପାରିବ। ଆକାଉଣ୍ଟ ବ୍ୟକ୍ତିଗତ ଭାବରେ କିମ୍ବା ଅନଲାଇନ୍ ଖୋଲାଯାଇପାରିବ। 18 ବର୍ଷରେ ପହଞ୍ଚିବା ପରେ KYC ଅପଡେଟ୍ ଆବଶ୍ୟକ।